ପାଞ୍ଚ ବର୍ଷର ଅବଦାନ ଟଙ୍କାଟା ହେଇଛି କି? ଯଦି ହେଇଛି ଆଜ୍ଞା, ମୁଁ ସେ ଜାଗା ଛାଡ଼ିଦେବି, ନହେଲେ ଭାଙ୍ଗନ୍ତୁ ଆଜ୍ଞା, ମୁଁ ଆଜି ଯିବି, ଆଜି ଲଢ଼େଇ କରିବି, ସେ ଘର କରିବି ଆଜ୍ଞା। ଘଟଣୀ ବ୍ଲକ ଜାଳା ପଞ୍ଚାୟତର ଓଗଳପଡ଼ା ମୌଜରେ ସରକାରୀ ଜମି ଏନକ୍ଲୋଜ ଥାଇ ମଧ୍ୟ ତାଙ୍କୁ ତହସିଲଦାର ଏଭିକ୍ସନ କରିଛନ୍ତି ଓ ଅନେକ ବି ବାହୁବଳୀ ଲୋକଙ୍କର ସରକାରୀ ଜାଗାରେ ଜବରଦଖଲ ଥିଲେ ମଧ୍ୟ ତାକୁ ଏଭିକ୍ସନ କରାଯାଉନାହିଁ। ଏ ଦାବି ନେଇ ଆଜି ଓଗଳପଡ଼ାର ଶତାଧିକ ଗ୍ରାମବାସୀ ଆଜି ତହସିଲଦାରଙ୍କ ନିକଟରେ ଫେରା ଦେଇଛନ୍ତି, ଧାରଣା ଦେବା ସହ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସେସଳକ ଆଲୋଚନା କରିବା କ'ଣ ରହିଛି ସେମାନେ ଦାବି, ମୋ ସହ ଆପଣଙ୍କୁ ଅର୍ଗଷ୍ଠୀ ସ୍ୱାଗତ କରିବି। ଦାବି କ'ଣ ରହିଛି, କ'ଣ ପାଇଁ ଆପଣ ତହସିଲଦାର ଅଫିସ ଆସିଛନ୍ତି? ଆମେ ତହସିଲ ଅଫିସ ଆସିବାର କାରଣ ହେଉଛି ତହସିଲଦାରଙ୍କର ଆମକୁ ନ୍ୟାୟ ଦିଅନ୍ତୁ ଆଜି, କାହିଁକିନା ଆମେ ବାରମ୍ବାର ସେ ଜାଗା ଉପରେ ଆମେ ଜରିମାନା ଦେଇକରି ଏନକ୍ଲୋଜନ୍ଟା କେସ୍ କରିଛୁ। ସେ ଜାଗାକୁ ଆମର ଘର ଥିଲା, ସେ ଘରକୁ ଭାଙ୍ଗି ଦେଉଛନ୍ତି ଇଏ କୁଜି ସରପଞ୍ଚ ବୋଲିରେ ପଡ଼ିକି। ତୁମେ ତହସିଲଦାର, ତୁମେ ପାଠ ପଢ଼ିକି ଗୋଟେ ଆଏସ୍ ହେଇ ତୁମେ ହେଇଛ, ତୁମର କ'ଣ ବୁଦ୍ଧି ହେଇଆ? ହଁ, ତୁମେ ଯେଉଁଠିକି ଯିବ ଚାକିରି କରିବ, ତୁମେ ଲୋକକୁ ନ୍ୟାୟ ଦେବ, ତୁମେ ସରପଞ୍ଚ ବୋଲି କ'ଣ ତୁମେ ଯାଉଛ? ସରପଞ୍ଚ ତୁମକୁ କ'ଣ ବଂଶୀ ଖେଳିବାଟା ନଚେଇବ? ତୁମ ପଛକୁ ଜନସାଧାରଣ ଅଛନ୍ତି, ସରପଞ୍ଚ କ'ଣ? ସରପଞ୍ଚକୁ ଆମେ କରୁଛୁ, ଏମଏଲଏକୁ ଆମେ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ କରୁଛୁ। ବିଜୁ ପଟ୍ଟନାୟକ କହିଥିଲା ପୋଲିସଙ୍କୁ, ଏ ଷ୍ଟାର ମୁଁ ଦେଇଛି, ମୁଁ ତରକାର ପାଇଲେ କାଢ଼ିଦେବି। ସେମିତି ଆମେ ଜନସାଧାରଣ ତୁମକୁ ଚାହିଁଲେ ତୁମକୁ ଓହ୍ଲେଇ ଦେବୁ। ତୁମେ ଯେଉଁଠିକି ଯିବ ଚାକିରି କରିବ, କିନ୍ତୁ ନେର ଯା, ଆମେ ସେଇ ଜାଗାରେ ଘର କରିବୁ ଯେଉଁଥିରେ ଆମେ ଜରିମାନା ଦେଇକି ପାଉତି କାଟୁଛୁ, ସେଇ ଜାଗାରେ ଆମେ ଘର କରିବୁ। ତୁମେ କାହିଁ ଚାରିଜଣ ମାଇପି ବୋଲେ ସରପଞ୍ଚ ବୋଲେ ପଡ଼ିକିରି ତୁମେ କାହିଁ ସେମିତି ହେଉଛ? ହଁ, ଗୋଟା ଲୋକଟାକୁ ପରେ ତା ଓନର ତାକୁ ଉଠେଇ ଆଇଲେ ପୁଣି କ'ଣ କହିବେ? କେତେ ଜଗି ଜମି ଥିଲା, କେତେ ଜାଗା ଏଭିକ୍ସନ କରାଯାଇଛି, କେତେ ଜାଗା ଏଭିକ୍ସନ କରାଯାଇନି ଆଜ୍ଞା? ଆମର ଜମି ତାକୁ ଭାଙ୍ଗି ଦେଇଛନ୍ତି ଆଜ୍ଞା, ଘର ଥିଲା ଆଉ ଅବଶେଷ ଯେଉଁ ଚାରି ପାଞ୍ଚ ଘର ପାଇଁ କହିଥିଲେ ତହସିଲଦାରକୁ, କହିଲେ ସାତ ଦିନ ଭିତରେ ଗୋଟେ ଫାଇନାଲ କରିବି। ତା ତହସିଲଦାର ବି ଇନକ୍ୱାରି କରିନାହାନ୍ତି କି ଇନକ୍ୱାରି କରିଛନ୍ତି ମୁଁ କହିପାରିବିନି ଆଜ୍ଞା। ତାପରେ ଆଜ୍ଞା ନୋଟିସ୍ ବାଡ଼ିବୁ, ନୋଟିସ୍ କଲେନି। ଆଉ ଥରେ ଆସିଥିଲୁ ଆଜ୍ଞା ତହସିଲଦାରଙ୍କୁ, ତହସିଲଦାର ନଥିଲେ, ଆଡ଼ିସନାଲ ତହସିଲଦାରଙ୍କୁ ରିପୋର୍ଟ ଦେଲୁ, ଆମେ ଆପ୍ଲିକେସନ୍ ଦେଖିଦେଲୁ, ସେ ଆମର ଭେରିଫିକେସନ୍ କରିକି ଦସ୍ତଖତ କରିକି ଦେଲେ, କହିଲେ ଦେଖିବୁ ବୋଲି, କିଛି କରୁନାହାନ୍ତି ଆଜ୍ଞା। ଆଜି ଆଇଛୁ, ଆମର ଦାବି ହେଉଛି ଏତିକି, ମୁଁ କାହା କଥାକୁ ମୁଁ କହିପାରୁନି ଆଜ୍ଞା। ମୋର ଦାବି ହେଉଛି ସେ ଜାଗାରେ ଯେତେ ଆକ୍ଚୁଆଲି ଗ୍ରାମ୍ୟ ରୋଡ଼ 14-15 ହେଇଛି, ତାକୁ ତଦନ୍ତ କରାଯାଉ, ତଦନ୍ତ କରାଯାଉ। ତା ପାଖରେ ଆଜ୍ଞା 40 ଫୁଟିଆ ରୋଡ଼ ଅଛି ଗ୍ରାମ୍ୟ ରୋଡ଼, ଏଠି ଯଦି 5 ବର୍ଷ ଭିତରେ ଯଦି ସରପଞ୍ଚ ବଲରେ ଗଲେ ସେଠିକି ଭାଙ୍ଗିବା ପାଇଁ, ତାହେଲେ ଅମଦାନ କେତେ ହେଇଛି? 5 ବର୍ଷର ଅମଦାନ ଟଙ୍କାଟା ହେଇଛି କି? ଯଦି ହେଇଛି ଆଜ୍ଞା, ମୁଁ ସେ ଜାଗା ଛାଡ଼ିଦେବି, ନହେଲେ ଭାଙ୍ଗନ୍ତୁ ଆଜ୍ଞା, ମୁଁ ଆଜି ଯିବି, ଆଜି ଲଢ଼େଇ କରିବି, ସେ ଘର କରିବି ଆଜ୍ଞା। ବହୁତ ଅଛି ଆଜ୍ଞା, ବାହୁବଳୀ ଲୋକ ତ ସରପଞ୍ଚ ଆଜ୍ଞା, ଆଉ କେହି ନୁହଁ ଆଜ୍ଞା। ସରପଞ୍ଚର ପଇସା ଖାଲି 5 ଟଙ୍କା ବଣ୍ଡିଲ ରଖିକି ଆଜ୍ଞା, ତହସିଲଦାର ଦେଇକି 5 ଟଙ୍କା ବଣ୍ଡିଲ ଦେଇକି ରାତିରେ ତାଙ୍କ ଘରଟେ ଆଜ୍ଞା ଦେଇକି ଭୁବନେଶ୍ୱର ତାଙ୍କ ଘର ଆଜ୍ଞା ଦେଇକି ଆଜ୍ଞା ଏସବୁ କରୁଛନ୍ତି ଗରିବ ଲୋକର। ଏତିକି ଆପତ୍ତି କରନ୍ତୁ, ଓଗଳପଡ଼ା ମୌଜା ଲୋକ ସମସ୍ତେ ଆମେ ଆଇଛୁ ଆଜ୍ଞା। ସେ ବାହାର ଲୋକ ଆଜ୍ଞା, କାହାର ବରହମପୁର, କାହାର ଜଗତପୁର, କାହାର ପାରାଦ୍ୱୀପ, କାହାର ବାକି 5 ଜଣଙ୍କର ଆଜ୍ଞା କଥା ଶୁଣି ଆମର ଶହ ଶହ ଲୋକଙ୍କର ହେଉଛି। ପୁଣି ଆମେ ଜାଣା ବାସିନ୍ଦା ଲୋକ ନାହାନ୍ତି, ବାହାର ଲୋକ ଆସି ଜବରଦଖଲ ରହୁଛନ୍ତି, ଆପଣଙ୍କ ଦାବି କ'ଣ, କ'ଣ ଘଟଣା କ'ଣ ଥିଲା? ସାର୍, ଆମେ ପ୍ରଥମେ ତ ଗଲୁ ସେଠିକି ସେ ଜାଗା ଉପରକୁ, ଏ ପୋଲିସ ଆମ ଗାଁ ଜାଁଳା ପୋଲିସ, ଜଟଣୀ ପୋଲିସ ଆଉ ଏମାନେ ସବୁ ବିରୋଧୀ କଲେ ଯେ କହିଲେ ଏଠି ରାସ୍ତା ଅଛି। ଆମେ ବାରମ୍ବାର କହିଲୁ ଯେ ଏଠି ରାସ୍ତା ନାହିଁ, ଆମର ଘର ଅଛି। ସେମାନେ କହିଲେ କି ନାଇଁ, ଏ ଜାଗା ହେଉଛି, ସେମାନେ ତ ରାସ୍ତା ଅଛି ବୋଲି ତୁମ ସରପଞ୍ଚ କହୁଛି, ତୁମେ କ'ଣ ଜାଣିନ ରାସ୍ତା ଅଛି ବୋଲି? ସାର୍, ଆମେ କହିଲୁ ଯେ ଆମ ଲୋକାଲ ଲୋକଙ୍କ ପାଇଁ ଯେତିକି ରାସ୍ତା, ମାନେ ଗୋଟେ ଏମାନେ ତ ଭଡ଼ାଟିଆ ଲୋକ କୁଆଡ଼େ କୁଆଡ଼ୁ ଆସିଛନ୍ତି, ଆଙ୍କୁ କେମିତି ରାସ୍ତା ଦିଆଯିବ? ଆମ ଗାଁକୁ ସେମିତି ରାସ୍ତା ଦିଆଯାଉ 30 ଫୁଟ ରାସ୍ତା? ନା ନାଇଁ, ତୁମେ ଆମକୁ ଉପରୁ ଅର୍ଡ଼ର ଆସିଛି ଯାଇକିରି ଆମେ ଏ କଥା, ରାସ୍ତା ତ ଅଛି ଏଠି, ତୁମେ ଜାଣିନ ମା ମାନେ, ତୁମେ ଯାଅ ହାରି, ଏଇଟା ସେମାନେ ଜେସିପି ଆସି ଜେସିପି ଭାଙ୍ଗିଦେଉ। ଆମେ ସେଠି କହିଲୁ କି ସାର୍, ଯଦି ଏଇଟା ଭାଙ୍ଗିବେ ତାହେଲେ ଏମିତି ରାସ୍ତା ଯାଉ, ଯେତିକି ଯାଙ୍କା ରାସ୍ତା ଯିବ ସେତିକି ଯାଙ୍କା ସଫା ହେଇକିରି ଯାଉ। ଆମେ ମଝିରେ ଏମିତି ବସିଲୁ, ଗାଡ଼ି ଏମିତି ଯାଉ କିନ୍ତୁ ଇଆଡ଼ିକି ଯେମିତି ନ ଆସିବୁ। କେତେ ଲୋକ ସରକାରୀ ଜମି ମାଡ଼ି ଅଛନ୍ତି? ପ୍ରବଳ ଲୋକ ଅଛନ୍ତି। ଯଦି ସରକାରୀ ଜାଗା ଯଦି ଭଙ୍ଗା ହେଉଛି ତାହେଲେ ଓଗଳାପଡ଼ା ସ୍ୱଚ୍ଛ ଭାରତ ହେଉ, ସବୁ ପରିଷ୍କାର ହେଉ। ଆଉ ଯେଉଁ ଆଗକୁ ଟିକେ ଯିବେ ଆମ ପ୍ଲଟ୍ ଆଗକୁ, ତା ଆଗକୁ ବି ଗଲେ ଆହୁରି ବିଭିନ୍ନ ପ୍ରକାର ଘର ଲୋକ ଛାତ ପକାଇକିରି ଅଛନ୍ତି, ବାହାରୁ ବାହାରୁ କୁଆଡ଼ୁ କୁଆଡ଼ୁ ଆସିଛନ୍ତି, ତାଙ୍କର ଠିକ୍ ନାହିଁ। ଆମେ ଚାହୁଁଛୁ ଯେ ଆମେ ଯଦି ସେ ଜାଗା ନ ପାଇପାରୁ ଟୋଟାଲି ସଫା ହେଉ, ସଫା ହେଉ। ସରକାର କେତେ ରହିଛି? ଚେଟେଇ କେତେ ତିନି ଚାରି ହେକ୍ଟର ଅଛି, ମାନେ ପ୍ରବଳତା ଅଛି ଆଉ, ତଥାପି 200-250 ପରେ ହବ। ଜମି ବିକ୍ରି ହଉଛି? ସରକାର ବିକ୍ରି ହଉଛି, ସେଇମାନେ ସେଇ ଯେଉଁମାନେ ବିକ୍ରି କରୁଛନ୍ତି ସେଇମାନେ ଆମେ ଜାଣିନୁ, ମାନସୀ ପ୍ରଧାନ ଯେଉଁମାନେ ବିକ୍ରି କରୁଛନ୍ତି ଆମେ ଜାଣିନୁ, କିନ୍ତୁ ବିକ୍ରି କରୁଛନ୍ତି। ମହେଶ୍ୱର ମଙ୍ଗରାଜ, ଦାବି କ'ଣ ଆପଣଙ୍କର? ଆମର ଦାବି ହେଉଛି ଆମର ଟୋଟାଲ ସରକାରୀ ଜାଗା ଯଦି ମାନେ ଯଦି ନୋଟିସ୍ କରାଯିବ ଆମକୁ, ଯେମିତି ମାଗିଲେ ତୁମେ କ'ଣ ଜାତିରେ କ'ଣ ତୁମେ ଆଣିକି ତୁମର ମାନେ କ'ଣ ପ୍ରମାଣ ଅଛି ତୁମର ଦିଅ ଜାଗାର। ଆମର ଦେଲୁ ଜେରେସ୍ କରିକିରି, ଯେଉଁ ସାର୍ଟିଫାଏଡ଼୍ ଲୋକଲ ବାହାର କରିଦେଲୁ ତାକୁ ବି ଦେଲୁ, ଏମାନେ ତାଙ୍କଠୁ କାହିଁକି ସେତିକି ନ ମାଗୁଛନ୍ତି ଆମ କହିବା କଥା?
जहाँ गरीब लोक मान दाबी रही जो जो भाव सरकारी जमी अनेक लोक जबरदखल कर रखी आदि सरकार जमी एनक्रोचमेंट फाइल करते रही जदि से भांगूँ समस्त भांगा आवश्यक हो पड़ी कि सरकारी जमी अनेक जबरदखल रही बाहुबली लोक कब्जा रही आवश्यक हो पड़ी ए दिगरे उच्चपदस्थ अधिकारी दृढ़ पदक्षेप नहीं किभली भाव गरीब लोक न्याय मिल से दिगरे कार्य करने आवश्यक हो पड़ी। जटनूर भिडियो जर्नालीस्ट दिलीप नायडू संग्राम होता रिपोर्ट अर्गस न्यूज।